ଗାଁର ରଙ୍ଗମଞ୍ଚେ ସମସ୍ତ ନର ନାରୀ ଅଭିନେତା ଅଭିନେତ୍ରୀ ସାଜି କରନ୍ତି କର୍ତ୍ତବ୍ୟ ବାନ୍ଧି ହୋଇଛନ୍ତି ସମସ୍ତେ ମାୟା ମମତା ବନ୍ଧନ ପୁତ୍ର କନ୍ୟା ଗୃହପତ୍ରୀ ଡାଳି ଦିଅନ୍ତି ଅନ୍ନବେଳ ବୈଶ୍ୟ ପ୍ରେମ ସେହିପରି ସେହିପରି ରାମ ପ୍ରତି ମୋର ସ୍ନେହ ବନ୍ଧନକୁ ଛିଣ୍ଡାଇ ଦେଇପାରିଲି ନାହିଁ ମାମୁନି ବିଶ୍ୱାମିତ୍ର ହସ୍ତେ କିନ୍ତୁ ଭରତ ଶତ୍ରୁ ଅର୍ପଣ କରି ତୁମେ ଆଜି ମହା ଅପରାଧୀ ଦଶ ଗୁରୁଦେବ ଜାଣୁ ଜାଣୁ ବିଶ୍ୱାମିତ୍ରଙ୍କ କ୍ରୋଧ ନଳାକୁ କରିଲ ଗୁରୁଦେବ ଆପଣ ଜାଣିଛନ୍ତି ଗୁରୁଦେବ ଭରତ ଶତ୍ରୁ ଘନ ଶକ୍ତି ଜାଗ ରକ୍ଷ କରିବା ପାଇଁ ଭରତ ଶତ୍ରୁ ନଦୁଏ ହୋଇନି ସମର୍ଥ ଏହି ଗୀତ ରଘୁବଂଶର କୃତି ପ୍ରବଞ୍ଚକ ବିଶ୍ୱାସ ଘାତକ ହୃଦୟମ କ୍ରୋଧାନରେ ହେଉଛୁ ଜଳାଇ ଅରେ ନରଣ କଲୁର କପଳ ବିଶ୍ୱାମିତ୍ରକୁ ତୁ ଠକେଇଦେଲୁ ବିଶ୍ୱାମିତ୍ରକୁ ତୁ ଠକେଇଦେଲୁ ଶ୍ରୀରାମ ଲକ୍ଷ୍ମଣ ଦେବାକୁ କହିଲ ଭରତ ଶତ୍ରୁଘ୍ନ ସମର୍ପିଲୁ ଭରତ ଶତ୍ରୁଘ୍ନ ସମର୍ପିଲୁ ସୂର୍ଯ୍ୟବଂଶ କଲୁ ଓ ପବିତ୍ର କଳଙ୍କ କାଳିମା ଭଳି ଦେଲୁ କଳଙ୍କ କାଳିମା ଭଳି ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟଳୁ ଖୋଲି ଦେଲୁ ମାନସ ପଟଳୁ ଜଜେ ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ ତୁ ଏଡ଼େ ଖବର ସତ୍ୟ ଭଗ୍ନ କଲୁ ହିତାହିତ ନାହିଁ କିଏ ହିତାହିତ ନାହିଁ କିଏ ଶ୍ରୀରାମ ମୋ ସତ୍ୟ ବଚନ କିଅ ରାଜା ଆଣି ମୋ ସବୁକ କିଅ ରାଜା ଆଣି ମୋ ସବୁକ
नास्तिक रे दशरथ हे राम नाम मोर श्याम कमनीय कांति राम तुमको देखिला नेत्र श्याम कमनीय कांति राम है राम नाम मोर विश्वास राम हाऊ बिरा पुत्र पठो
साधु रामचंद्र साधु कीर्ति रखिब तुमे पृथ्वी पक्षरे सूर्य चंद्र थिबा पर्यंत अमलनीय प्रतिभा लिपिबद्ध होइ रहिबो स्वर्णाक्षर पुराण पृष्ठ तबे अपेक्षा करी रहिली सिंहद्वार स्थल राम मत छाड़ी दिया नहीं धन छाड़ी लक्ष्य करी नहीं ना हुआ दुखी तो तुम्हें श्री राम लक्ष्मण फेरबे कौशले